ଭାରତୀୟ ଜଙ୍ଗଲରେ ପାଦ ଦେଲେ ଚିତାବାଘ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ଜନ୍ମଦିନ ଅବସରରେ ନାମ୍ବିଆରୁ ଆସିଥିବା 8ଟି ଚିତାବାଘକୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିଛନ୍ତି। ପ୍ରଥମେ ବାଘଗୁଡ଼ିକୁ ସ୍ପେଶାଲ ଏନକ୍ଲୋଜରରେ ରଖାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ୟାନ ନିକଟରେ ପହଞ୍ଚିଥିଲେ। ସେ ନିଜ ହାତରେ ବାଘଗୁଡ଼ିକୁ ଜଙ୍ଗଲକୁ ଛାଡ଼ିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଚିତା ଭାରତର ମାଟିକୁ ଫେରିଛି, ଏଥିପାଇଁ ଦେଶବାସୀଙ୍କୁ ଅଭିନନ୍ଦନ। ଏଥିସହ ଚିତା ଦେଇଥିବାରୁ ମୋଦି ନାମ୍ବିଆ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ନାମ୍ବିଆ ସରକାରଙ୍କ ସହଯୋଗ ବିନା ଏହା ସମ୍ଭବ ନଥିଲା ବୋଲି ମୋଦି କହିଛନ୍ତି। ଏହି ଚିତାମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଗ୍ୱାଲିୟର ବିମାନ ବନ୍ଦରକୁ ଅଣାଯାଇଥିଲା। ସେଠାରୁ ତାଙ୍କୁ ଚିନୁକ୍ ହେଲିକପ୍ଟର ଯୋଗେ କୁନୋ ଜାତୀୟ ଉଦ୍ୟାନକୁ ନିଆଯାଇଥିଲା। ଦୀର୍ଘ 74 ବର୍ଷ ପରେ ଭାରତରେ ଦେଖିବାକୁ ମିଳିଲା ଏବେ ଚିତାବାଘ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିନ। ଏହି ଅବସରରେ ସେ ବନ୍ୟଜୀବ, ପରିବେଶ, ମହିଳା ସଶକ୍ତିକରଣ ଏବଂ ଯୁବ ବିକାଶ ଭଳି ବିବିଧ କ୍ଷେତ୍ରକୁ କଭର କରୁଥିବା 4ଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ। ସେ ପ୍ରଥମେ ମଧ୍ୟପ୍ରଦେଶ ପହଞ୍ଚିଥିଲେ। ସବୁଠାରୁ ପ୍ରଥମେ ସେ ନାମ୍ବିଆରୁ ଆସିଥିବା 8ଟି ଚିତାର ବାକ୍ସ ଗେଟ୍ ଖୋଲିଥିଲେ, କୁନୋ ନ୍ୟାସନାଲ ପାର୍କରେ ଛାଡ଼ିଥିଲେ। ଏହାପରେ ମୋଦି ନିଜେ ତାଙ୍କ କ୍ୟାମେରାରେ ଏହି ସମୟରେ ଫଟୋ ଉଠାଇଥିଲେ। ପ୍ରଥମ ପର୍ଯ୍ୟାୟରେ ନାମ୍ବିଆରୁ 8ଟି ଚିତାବାଘ ଅଣାଯାଇଛି। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତାବାଘ ଅଣାଯାଇ ଭାରତର ବିଭିନ୍ନ ଜଙ୍ଗଲରେ ଛଡ଼ାଯିବାର ଯୋଜନା ରହିଛି। ଜଙ୍ଗଲକୁ ଯାଇଥିବା ଚିତାଙ୍କ ବେକରେ GPS ଲାଗିଛି, ସେମାନଙ୍କ ଗତିବିଧି ଉପରେ ନଜର ରଖିବାକୁ। ବିରୋ ଇନପୁଟ ସହ ସନ୍ ପଟ୍ଟନାୟକ ସକାଳ ଖବର।